ପ୍ରେମ ନୁହେଁ ଦେହ ଭୋଗ ଅନ୍ୱେଷଣ, ପ୍ରେମ ଅଟେ ଦୁଇ ଆତ୍ମାର ମିଳନ। ଭାରତୀୟ ସଂସ୍କୃତି ପ୍ରେମର ସଂଜ୍ଞା କିଛି ଏମିତିକା କହିଥାଏ। ପ୍ରେମ କେବେ ବନ୍ଧନ ହୋଇନଥାଏ। ପ୍ରେମ କେବେ କାହାକୁ ନିଜ କର୍ତ୍ତବ୍ୟ ପଥରୁ ବିଚ୍ୟୁତ କରିନଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର ଜୀବନକୁ ଦେଖନ୍ତୁ। ସେ ବି ତ ରାଧାଙ୍କୁ ଛାଡ଼ି ନିଜ କର୍ତ୍ତବ୍ୟ ପଥରେ ଆଗକୁ ଚାଲିଥିଲେ। ଆଉ କେବେ ବି ଗୋପପୁର ଫେରିନଥିଲେ। ଗୋପପୁରରେ ଥିବା ରାଧା ଆଉ ଗୋପାଙ୍ଗନାମାନେ କେବଳ କୃଷ୍ଣଙ୍କ ବିରହ ପ୍ରେମକୁ ଅନୁଭବ କରିଥିଲେ ସିନା, ହେଲେ ଆଉ କେବେ କୃଷ୍ଣଙ୍କୁ ପାଇନଥିଲେ। ସେ ଯାହା ବି ହେଉ, ପ୍ରେମ ସର୍ବଦା ମଣିଷକୁ ଭକ୍ତିର ଉପହାର ଦିଏ। ପ୍ରେମର ଅନ୍ତ ହୁଏ ଭକ୍ତିରେ, ଆଉ ଭକ୍ତିରେ ତ ଶକ୍ତି ଥାଏ, ଭକ୍ତିରେ ତ ଆନନ୍ଦ ଥାଏ, ସମର୍ପଣ ଥାଏ, ଶାନ୍ତି ଥାଏ। ତେବେ ପ୍ରେମ ଯେବେ କାହାକୁ ମୋହଗ୍ରସ୍ତ କରାଏ, ସେ ପ୍ରେମ ଯନ୍ତ୍ରଣାଦାୟକ ହୋଇଯାଏ। ଏହି ଅଳ୍ପ ଦିନ ତଳେ ସୁଇଜରଲ୍ୟାଣ୍ଡର ଏକ ସୁନ୍ଦର କାହାଣୀଟିଏ ପଢ଼ୁଥିଲି, ଯାହା ନିଶ୍ଚିନ୍ତ ରୂପେ ହୃଦୟସ୍ପର୍ଶୀ ଓ ଶିକ୍ଷଣୀୟ। ତେବେ ସେହି କଥାକୁ ଆଜି ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ଆଶା କରୁଛି ଆପଣ ମନ ଦେଇ ଏ କାହାଣୀଟିକୁ ଶୁଣିବେ। ସୁଇଜରଲ୍ୟାଣ୍ଡର 18-19 ବର୍ଷର ଜଣେ ଯୁବକ ଗୋଟିଏ ସୁନ୍ଦର ଝିଅକୁ ଭଲ ପାଉଥିଲା। ସେ ଝିଅଟିକୁ ସେ ସବୁବେଳେ କହୁଥିଲା, ମୁଁ ତୁମ ବିନା ବଞ୍ଚିପାରିବିନି। ତୁମ ସହିତ ଦିନେ ବି କଥା ନହେଲେ, ତୁମକୁ ଦିନେ ବି ନ ଦେଖିଲେ ମୋତେ କିଛି ଭଲ ଲାଗେନି। ସେଥିପାଇଁ ତୁମେ ମୋତେ ଛାଡ଼ି କେବେ ଦୂରକୁ ଯିବନି। ତୁମେ ଯେଉଁଦିନ ମୋଠୁ ଦୂରକୁ ଚାଲିଯିବ, ସେଇଦିନ ତୁମେ ମୋ ମଲା ମୁହଁ ଦେଖିବ। ଆଉ ଏସବୁ କଥା ଶୁଣିବା ପରେ ସେ ଝିଅଟି ସବୁବେଳେ ନୀରବ ରହିଯାଉଥିଲା। ତା ଆଖିରୁ କେବଳ ଲୁହ ଝରୁଥିଲା ସିନା, ସେ କିଛି ପ୍ରତ୍ୟୁତ୍ତର ଦେଇପାରୁନଥିଲା। କାହିଁକି ନା ସେ ଝିଅ ନିଶ୍ଚିନ୍ତ ଥିଲା, ଆଜି ନୁହଁ ତ କାଲି ତାକୁ ସେ ପୁଅଠାରୁ ବହୁତ ଦୂରକୁ ଯିବାକୁ ପଡ଼ିବ, ଏକ ଏମିତିକା ଦୁନିଆକୁ ଯେଉଁଠୁ କେହି କେବେ ଫେରନ୍ତିନି। ସେଇ କଥା ଭାବି ସେ ଝିଅଟି ବହୁତ ମନ ଦୁଃଖ କରୁଥିଲା। ସେ ଝିଅର ବାସ୍ତବରେ ବ୍ଲଡ୍ କ୍ୟାନ୍ସର ଥିଲା। ଡାକ୍ତର ତାକୁ ମାତ୍ର 2 ମାସ ସମୟ ଦେଇଥିଲେ, ଯାହାକୁ ସେ ପୁଅଟିକୁ କେବେ ବି କହୁନଥିଲା। ହେଲେ ମନେ ମନେ ଭାବୁଥିଲା, ଭଗବାନ କେମିତିକା କ'ଣ କିଛି ମିରାକିଲ୍ କରନ୍ତେ, ଯେ ପୁଅଟି ତାକୁ ଭୁଲି ଯାଆନ୍ତା ବା ତା ଭିତରେ ତା ବିନା ବଞ୍ଚିବାର ସାମର୍ଥ୍ୟ ତିଆରି ହୁଅନ୍ତା। ହେଲେ ଶେଷରେ ସେ ଝିଅଟି ଏକ ବହୁତ ସୁନ୍ଦର ଉପାୟ ପାଇଲା। ସେ ଭଲ ପାଉଥିବା ସେ ପୁଅଟିକୁ ପାଖକୁ ଡାକି ତାକୁ କହିଲା, ଆମେ ଏକ ଛୋଟିଆ ଗେମ୍ ଖେଳିବା। ଗେମ୍ର ସର୍ତ୍ତ କିଛି ଏମିତିକା, ଆମେ 1 ସପ୍ତାହ ପର୍ଯ୍ୟନ୍ତ କେହି କାହା ସହିତ କଥା ହେବାନି, କେହି କାହାକୁ ଫୋନ୍ ବି କରିବାନି। ଆଉ 1 ସପ୍ତାହ ପରେ ଆମେ ଆଉ ଥରେ ପରସ୍ପରକୁ ଦେଖାହେବା ଆମ ଘରେ। ଆଉ ପୁଅଟି ପ୍ରଥମେ ତ ରାଜି ହୋଇନଥାଏ, ହେଲେ ବହୁତ ଅନୁରୋଧ କରିବା ଫଳରେ ସେ ଝିଅଟିର କଥାରେ ରାଜି ହୁଏ ଯେ 1 ସପ୍ତାହ ପରେ ସେ ଝିଅଟିକୁ ଦେଖା କରିବାକୁ ଯିବ ତାଙ୍କ ଘରକୁ। ଡାକ୍ତର ଦେଇଥିବା ଡେଟ୍ ଅନୁସାରେ ଆଉ ମାତ୍ର 7 ଦିନ ଥାଏ। 7 ଦିନ ପରେ ସେ ଝିଅ ସବୁଦିନ ପାଇଁ ଏ ଦୁନିଆରେ ବିଦାୟ ନେବ। ଅର୍ଥାତ୍ ମାତ୍ର 7 ଦିନ ଭିତରେ ସେ ଝିଅଟିର ମୃତ୍ୟୁ ସୁନିଶ୍ଚିତ। ଭଲ ପାଉଥିବା 2ଟି ହୃଦୟ ଯେତେବେଳେ ପରସ୍ପରଠୁ ଦୂରେଇ ଯାଆନ୍ତି, ତାଙ୍କ ଭିତରେ ବିରହ ତ ସୁନିଶ୍ଚିତ ସୃଷ୍ଟି ହୁଏ। ଉଭୟ ସେହି ବିରହ ଯନ୍ତ୍ରଣାରେ କଷ୍ଟ ପାଉଥାନ୍ତି। ଆଉ ଶେଷରେ ସେହି ଦୁଃଖଦ ମୁହୂର୍ତ୍ତ ଆସିଲା, ଯେଉଁଠି ସେ ଝିଅଟିର ମୃତ୍ୟୁ ହୋଇଗଲା। ହେଲେ ମୃତ୍ୟୁ ପୂର୍ବରୁ ସେ ଝିଅଟି ଏକ ଛୋଟିଆ ଚିଠିଟିଏ ଲେଖିଥିଲା ସେ ପୁଅଟି ପାଇଁ। ଯେତେବେଳେ ସେ ପୁଅଟି 7 ଦିନ ପରେ ସେ ଝିଅକୁ ଦେଖା କରିବାକୁ ଆସିଲା ତା ଘରକୁ, ସେ ଦେଖିଲା ଏକ ଶବ ଥୁଆ ହେଇଛି। ଆଉ ସେ ଶବ ପାଖରେ ଗୋଟିଏ ଛୋଟିଆ ଚିଠିଟିଏ ଥୁଆ ହେଇଛି, ଯାହାକୁ ସେ ଝିଅର ମା ସେ ପୁଅଟିକୁ ଦେଲେ। ଯେତେବେଳେ, 'ସେ ପୁଅଟି ସେ ଚିଠିଟିକୁ ଖୋଲିକି ପଢ଼ିଲା। ସେଥିରେ ଲେଖା ହେଇଥିଲା,
My dear, you lived all the 7 days without me, and you can do the same for the rest of your life. I am extremely sorry. Please take care. यार अर्थ से झीटी एक सुंदर वार्ता से पुओटी कही जे तुम्हें मो बिना जदि 7 दिन बंची पार ताहले तुम जीवनर बड़का समय तक तुम्हें मो बिना बंचापी चेष्टा कर आ तुम्हें बंची पार मत क्षमा कर निजर जत्न निय। ए चिठीटी को पढ़ा पर से पुओटी बहुत कांदी आ बुझीपारी से झीटी कहीं ता सहित एमती एक 7 दिन खेल खेली। श्रोताबंधु, भल पाउथिबा दुईटी हृदय सर्वदा परस्पर कल्याण चाहिए दरकार। आई से झील ए कहानीर शेष से पुओटी को शिखई दी चली जाइथिला सबुदिन ए पृथ्वी पृष्ठरू से अजଣା दुनिया को।